ବାଲିଯାତ୍ରା ପାଇଁ ମହାନଦୀ ପଠାରେ ଆରମ୍ଭ ହେଲାଣି ବ୍ୟବସାୟୀଙ୍କ ପସରା। ହାତରେ ଆଉ ଅଳ୍ପ ଦିନ ଥିବାରୁ ବ୍ୟବସାୟୀମାନେ ତାଙ୍କ ଜିନିଷପତ୍ର ଧରି ଆରମ୍ଭ କଲେଣି ପ୍ରସ୍ତୁତି। ଅନ୍ୟପଟେ ବାଲିଯାତ୍ରାର ପ୍ଲଟ୍ ନିଲାମ ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଥିବା ବେଳେ ବଳକା ଥିବା କିଛି ପ୍ଲଟ୍ ନିଲାମ ଆଜି ଓ ଆସନ୍ତାକାଲି କରାଯିବ। 900 ବ୍ୟବସାୟୀ ମୋଟ 1600ରୁ ଉର୍ଦ୍ଧ୍ୱ ପ୍ଲଟ୍ ପାଇଁ ପଞ୍ଜୀକରଣ କରିଛନ୍ତି। ତେବେ ପ୍ରଶାସନର ନିୟମ ଅନୁଯାୟୀ ସମସ୍ତ ଟଙ୍କା ପୈଠ କରିବା ପରେ ଷ୍ଟଲ୍ ପାଇଁ ବିଦ୍ୟୁତ୍ କଣ୍ଟ୍ରାକ୍ଟରଙ୍କ ସାର୍ଟିଫିକେଟ୍ ବାବଦ ଟଙ୍କା 300ରୁ 400 ଟଙ୍କା ବେଆଇନ ଭାବେ ଆଦାୟ କରାଯିବାକୁ ନେଇ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଟଙ୍କା ନେଉଥିବା କଥା ସ୍ୱୀକାର କରିଛନ୍ତି ବିଦ୍ୟୁତ୍ ବିଭାଗ ସଂଘ କର୍ମଚାରୀ। ଏଥରକ ସେମିତି ଦେଖୁଛୁ ଯେ ଯଦି ମାନେ ସ୍ୱଚ୍ଛତା ରହୁନି, ଯଦି ଡାଇରେକ୍ଟ ସ୍କ୍ରିନ୍ରେ ବାହାରନ୍ତା କି ଗୋଟେ ଲେଖା ବାହାରନ୍ତା ଏଇ ପ୍ଲଟ୍ ଖାଲି ଅଛି କ'ଣ ଅଛି, ମାନେ ଇନ୍ଷ୍ଟାଣ୍ଟ ବାହାରନ୍ତା, ତାହେଲେ ଆମେ ଗୋଟେ ଜାଣିପାରନ୍ତୁ। ସିଏ ତାଙ୍କ ଭିତରେ ନେଇକିରି ସେଠୁ ବାହାର କରିକି ଆଣୁଛନ୍ତି ଯେ ଏଇ ପ୍ଲଟ୍ ଖାଲି ଅଛି, ଆପଣ ଏଇ ପ୍ଲଟ୍ ପାଇଁ ପୁଣି ଅକ୍ସନ୍ ଯାଆନ୍ତୁ। ଯେମିତି କର୍ଣ୍ଣର ପ୍ଲଟ୍ ଗୁଡ଼ା ନ ଯାଇକିରି ବି ଗୋଟେ ଗୋଟେ ଜାଗାରେ ଲୋକ କହୁଛନ୍ତି ଆମେ କର୍ଣ୍ଣର ପ୍ଲଟ୍ ବି 60 ଟଙ୍କାରେ ପାଇଯାଉଛୁ ଡାଇରେକ୍ଟ ଅକ୍ସନ୍ରେ ନ ଯାଇକିରି। ତ ଏମିତିଆ କିଛି ଜିନିଷ ହେଉଛି ବୋଲି ଆମକୁ ଲାଗୁଛି ଏଠି କିଛି ଦୁର୍ଗନ୍ଧ ଆସୁଛି, କିଛି ଏଠି ବିଶୃଙ୍ଖଳା ହେବାର। ପ୍ଲଟ୍ ପାଇଁକା ଆରାଉଣ୍ଡ 55 ପାଖାପାଖି 1000 ମୋର ଅକ୍ସନ୍ରେ ଯାଇକି ମୁଁ ତାକୁ ପେମେଣ୍ଟ ବି କରେଇଛି। ତାପରେ ମୋର ଥିଲା TPC ଓଡ଼ିଆ ଇଲେକ୍ଟ୍ରି ପାଇଁକା ମୋର ପେମେଣ୍ଟ ପାଇଁକା ପେମେଣ୍ଟ ମୋର ଯାହା ବି 2 କିଲୋୱାଟ୍ 3 କିଲୋୱାଟ୍ ତାର ପେମେଣ୍ଟ ରିସିପ୍ଟ ମିଳିଗଲା। ଇଏ ବାବୁ ଏପଟେ ଆମର ବସିଥିଲେ କଣ୍ଟ୍ରାକ୍ଟର ପାଇଁକା, ମାନେ କୁହାଗଲା କି ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର ସିଏ ଅଛନ୍ତି, ତ ତାଙ୍କ ପାଖରେ ହଁ କଣ୍ଟ୍ରାକ୍ଟର ଆସୋସିଏସନ୍ର ସିଏ ଅଛନ୍ତି, ସିଏ ମେମ୍ବର ଜଣେ, ତ ତାଙ୍କ ପାଖକୁ ଯେତେବେଳେ ମୁଁ ଆସିଲି ପେମେଣ୍ଟ କରିବା ଲାଗି ସିଏ ମୋତେ ଏକ୍ସଟ୍ରା 300 ଟଙ୍କା ମାଗିଲେ। ସେପଟେ କହିଲେ ଲାଇନ୍ ଆଣିବା ପାଇଁ କହିଲେ ସେପଟୁ ସିଗ୍ନେଚର୍ ନେଇକି ଆସ, ସିଗ୍ନେଚର୍ ଆଣିବା ବୋଲୁ ଆଉ ସେମାନେ କହୁଛନ୍ତି ସିଗ୍ନେଚର୍ ମାରିସାରିଲା ପରେ 300 ଟଙ୍କା ନେବେ। ମୁଁ ପଚାରିଲି କ'ଣ ପାଇଁ ନେବେ, କହୁଛନ୍ତି 300 ଟଙ୍କା ଆମେ ନେବୁ ଆଉ ଇଲେକ୍ଟ୍ରି ବାବଦ 5093 ଟଙ୍କା ଆଉ ଏମାନେ ଏକ୍ସଟ୍ରା ନେଲେ 300 ଟଙ୍କା ଆଉ କ'ଣ ପାଇଁ 300 ଟଙ୍କା ଚଳିତ ବର୍ଷ ବାଲିଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ। ନୂଆ ଦୋଳି ସହ ଟନେଲ ଆକ୍ୱାରିୟମ, କଟକ ଇନ୍ କଟକ ପେଭିଲିୟନର ନୂଆ ରୂପରେଖ ସହ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଅଲିଉଡ ଓ ବଲିଉଡର କଳାକାରମାନଙ୍କ ସଙ୍ଗୀତ ପରିବେଷଣ, ମହାନଦୀ ନୀଳ ଜଳରାଶିରେ ଲେଜର ଲାଇଟ ସୋ, ଆତସବାଦୀ ଆଦି କାର୍ଯ୍ୟକ୍ରମକୁ ହାତକୁ ନେଇଛି ପ୍ରଶାସନ। ସେପଟେ ନିଲାମ ପ୍ରକ୍ରିୟା ସ୍ୱଚ୍ଛତାର ସହ ଚାଲିଥିବା ବେଳେ ବେଆଇନ ଭାବେ ଯଦି କିଏ ଟଙ୍କା ନେଇଛି ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆମର CMC ତରଫରୁ ବି କାଲି ଯୋଉ ଆମେ ବି ମିଟିଂ କରିଥିଲୁ ସେମାନେ ବି କହୁଥିଲେ ଗୋଟେ ଲେଜର ସୋ କରିବେ, ଗୋଟେ ଫାୟାର ୱାର୍କସ ବି କରିବେ, ବାକି ସେଲ୍ଫି ପଏଣ୍ଟ ଗୁଡ଼ା ସବୁ କରିବେ, ତ ଅଛି ତାଙ୍କର ବି ଯେଉଁ ଆର୍ଟ ଗ୍ୟାଲେରୀ ବି କରିବାର ଅଛି, ତାଙ୍କର ଷ୍ଟଲ୍ ବି କରିବାର ଅଛି। ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଆମ ଏ ବର୍ଷ ଅର୍ମାସ ବି ଗତ ବର୍ଷ ଯେଉଁ 300 ଷ୍ଟଲ୍ ଥିଲା ଆମେ ଏଇଟା 400 ଷ୍ଟଲ୍ ବି ତାଙ୍କୁ ଇଏ କରାହେଇଛି, ତାକୁ ଛାଡ଼ିକିରି ବି ସେମାନେ ଆହୁରି ବି ପ୍ରପୋଜାଲରେ ଅଛନ୍ତି 50-60 କରିବା ପାଇଁ। ଅକ୍ସନ୍ ପ୍ରୋସେସ୍ ଆପଣମାନେ ଜାଣିଥିବେ ଏ ବର୍ଷ ବହୁତ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାହେଇଛି, ମୋଷ୍ଟ ଟ୍ରାନ୍ସପାରେନ୍ସି ଅଛି ବୋଲିକି ସେଥିପର୍ଯ୍ୟନ୍ତ କୌଣସି କମ୍ପ୍ଲିକେଟେଡ୍ କି ଲିଗାଲ ଇସ୍ୟୁ କି ଆପଣମାନଙ୍କର କମ୍ପ୍ଲେଣ୍ଟ ଏମିତି କିଛି ଆମେ ପାଇନୁ। ଆଉ ଯେଉଁଠି ବି କିଛି ଆସୁଛି ଆମେ ଚେଷ୍ଟା କରୁଛୁ ତାକୁ ଦେନ୍ ଆଣ୍ଡ ଦେୟାର ୱିଥ୍ ଭେରି ସର୍ଟେଷ୍ଟ ପସିବୁଲ ଟାଇମ୍ ଆମେ ତାକୁ ଡିସପୋଜ୍ କରିବୁ। ଗତ ବର୍ଷର ବାଲିଯାତ୍ରାରେ ସ୍ୱଚ୍ଛତା ନେଇ ଅନେକ ବିବାଦ ମୁଣ୍ଡ ଟେକିଥିବା ବେଳେ ଚଳିତ ବର୍ଷ କେତେ ସ୍ୱଚ୍ଛତାର ସହ ବାଲିଯାତ୍ରା ଶେଷ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।